ବ୍ରହ୍ମ ମୁହୂର୍ତ୍ତରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରେ ସ୍ୱାଗତ କରୁଛି। ଭକ୍ତଙ୍କ ଅନୁଭୂତି ବ୍ରହ୍ମ ମୁହୂର୍ତ୍ତରେ ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଏ ବ୍ରହ୍ମ ମୁହୂର୍ତ୍ତର ଭକ୍ତିର କଥା, ଭକ୍ତମାନେ କିଭଳି ଭାବରେ ବ୍ରହ୍ମ ମୁହୂର୍ତ୍ତରେ ଅନୁଭବ କରନ୍ତି ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟକୁ। ପ୍ରଥମ ଭକ୍ତକୁ ସ୍ୱାଗତ କରିବି, ଯାଇକି ତାଙ୍କର ଭକ୍ତିର ମୁଣାରୁ କିଛି ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଆପଣଙ୍କ ନାଁ କ'ଣ ଟିକେ? ମୋ ନାଁ କବିତା ବରାଳ, ମୁଁ କୋଟସାଙ୍ଗ ବଳଙ୍ଗା କୋଟସାଙ୍ଗରୁ ମୁଁ ଆସିଛି ବଳଙ୍ଗାରୁ। ଆଜି କେମିତି ହଠାତ୍ ବ୍ରହ୍ମ ମୁହୂର୍ତ୍ତରେ ନାମାବଳୀ ପଡ଼ିଛି, କିଛି ନାମକୀର୍ତ୍ତନ ଆଉ କିଛି କାର୍ଯ୍ୟକ୍ରମ ଥିଲା କି? ଆଜ୍ଞା, ମୁଁ ଏକାଦଶୀ କରେ, ଯେ ମାସକରେ ଦୁଇଟା ଏକାଦଶୀ ମୁଁ ମୋ ମହାପ୍ରଭୁଙ୍କର ଏକାଦଶୀ କରେ। ମୋ ମହାପ୍ରଭୁଙ୍କୁ ମୁଁ ମାସକେ ଦୁଇଥର ଆସେ ଦର୍ଶନ କରିବା ପାଇଁ। ଆଜ୍ଞା, ମୁଁ ଆଜି ରାତି ସାରା ଶୋଇନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ 12 ରାତିରୁ ଆମ ଘରଠୁ ମୁଁ ଆସିଛି, ମହାପ୍ରଭୁଙ୍କୁ ମୁଁ ଏଠି ଦର୍ଶନ କରିବି ଆଉ ଘରକୁ ଫେରିବି। ଆଜି ଏକାଦଶୀର ଦର୍ଶନ, ପ୍ରତ୍ୟେକ ଏକାଦଶୀ କହୁଛନ୍ତି ପାଳନ କରିଛନ୍ତି, ଏକାଦଶୀ ଆଜି ପୁତ୍ରଦା ଏକାଦଶୀ, ଏଭଳି ଦିବସରେ ଆପଣ ଆସି ଦର୍ଶନ କରିବାକୁ ଆସିଛନ୍ତି, ଯାଇନାହାନ୍ତି ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବାକୁ। ପ୍ରତି ଏକାଦଶୀରେ ଆପଣ ଏଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି? ଆଜ୍ଞା, ମୁଁ ପ୍ରତି ଏକାଦଶୀରେ 2 ଏକାଦଶୀରେ ମୁଁ ପ୍ରତି ଏକାଦଶୀରେ ରାତି 12 ମୁଁ ଆସେ ମୋ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଉ, ଏ ଭକ୍ତିଭାବ ଥାଉ ପ୍ରଭୁଙ୍କ ପାଖରେ। ଅନୁଭୂତି କହିଲେ ଏ କାର୍ଯ୍ୟକ୍ରମ ଆମର ବ୍ରହ୍ମ ମୁହୂର୍ତ୍ତରେ ଭକ୍ତମାନେ ଅପେକ୍ଷା ଦେଖୁଛନ୍ତି, କ'ଣ ଗୋଟେ ସୁନ୍ଦର ଅନୁଭୂତି? ବହୁତ ତ ଅନୁଭୂତି ପ୍ରଭୁଙ୍କର ଅଛି ମୋ ପାଖରେ, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି ମୋ ମହାପ୍ରଭୁର। ମୁଁ କି ଅନୁଭୂତି କହିବି? ଆଜ୍ଞା, ଆମ ଘର କାମ ହେଉଥାଏ, ଉପର ଘର ଆମର ଦୋତଲା କାମ ହେଉଥାଏ, ଏତେ ତ ମାୟା ସଂସାର, ପରିବାରରେ ସମସ୍ତେ ଖୁସିରେ ମଜିରେ ଥାଆନ୍ତି, କିନ୍ତୁ ମୁଁ ସେଇଦିନ ହିଁ ଏକାଦଶୀ କରିଥାଏ। ଆମର ଉପରେ 15 ଲୋକ କାମ କରୁଥାନ୍ତି, କିନ୍ତୁ ମୁଁ ଏକାଦଶୀରେ କିଛି ଫଳ ଟିକେ ଆହାର କରେ, କିନ୍ତୁ ଘର କାମ ସକାଶେ ମୁଁ କିଛି ଫଳ ସଂଗ୍ରହ କିଛି କରିପାରିନଥାଏ। ତାପରେ ଯେତେବେଳେ ସନ୍ଧ୍ୟାବେଳ ହୋଇଗଲା, ଲେବରମାନେ ଜେଜା ଘରକୁ ଯିବା ପାଇଁ ତାଙ୍କ ପାଇଁ ଟିଫିନ୍ ସଜାଡ଼ିଲି, ତାପରେ ସେମାନେ ଗଲା ପରେ ମୋର ଠାକୁରଙ୍କ ମନ୍ଦିର ପତିତ ଭବନ ନା ଅଛନ୍ତି ମନ୍ଦିର ଅଛି, ସେଠି ଯାଇ ହରିନାମ ଟିକିଏ କରେ। ହରିନାମ କରିକିରି 8 ଟିକିଏ ଆସିଲା ବେଳକୁ ଘରର ଯେତିକି ପରିବାର ଅଛନ୍ତି ତାଙ୍କ ପାଇଁ ଖାଇବା ପାଇଁ ସଜାଡ଼ିଲି। ଖାଇବା ତାଙ୍କର ସରିଗଲା ପରେ 9:30 ରାତି ହୋଇଗଲା। ଆଜ୍ଞା, ମୁଁ ତ ଡାଇବେଟିସ୍ ପେସେଣ୍ଟ, ମୁଁ ନିଜ ପାଇଁ ଆଉ କିଛି ଫଳ, ଆମର ତ ଗାଁ ଗହଳି କଥା, ମୁଁ କିଛି ଫଳ ସଂଗ୍ରହ କରିନଥିଲି। ଯେତେବେଳେ ସମସ୍ତେ ଖାଇକିରି ଶୋଇପଡ଼ିଲେ ମୁଁ ଚାଲି ପାରିଲିନି କି ମୋ ଦେହ ଥରିଲା, ଚିନି ଲେମ୍ବୁ ତ ମୁଁ ପିଇପାରିବିନି କାରଣ ଡାଇବେଟିସ୍ ଅଛି, ଘରେ ତ ଆଉ କିଛି ନାହିଁ ଖାଇବା ପାଇଁ, ମୋର ଓଷା ପାଇଁ କିଛି ଖାଇବା ପାଇଁ ନାହିଁ। ମୁଁ ଏମିତି ଦାଣ୍ଡରେ ମର୍କୁଲି ବଲ୍ ଜଳୁଛି, ମୁଁ ଏମିତି ଦାଣ୍ଡରେ ବସିଛି, ସେତେବେଳେ ମହାପ୍ରଭୁଙ୍କୁ ମୁଁ ଡାକିଲି, ମହାପ୍ରଭୁ ମୁଁ କ'ଣ ଖାଇବି, ନା ଶୋଇପାରୁନି କି ନା ମୁଁ ବସିପାରୁନି, ମୁଁ କ'ଣ କରିବି ପ୍ରଭୁ, ଘରେ ତ କିଛି ନାହିଁ ଫଳ। ଏତିକି କହିଲା ଭିତରେ 10 ରାତି ହୋଇଗଲା, ମୁଁ ସେଇ ଦାଣ୍ଡ ଦୁଆରେ ବସିକିରି କାନ୍ଦିକିରି ଫେରେ, କାଳେ ରାସ୍ତାରେ କିଏ ଯାଉଥିବେ ସ୍ତ୍ରୀ ଲୋକ କାହିଁ କାନ୍ଦୁଛି ଘରେ, ଆଙ୍କର କିଛି ପରିବାରର ଅଶାନ୍ତି ହୋଇଛି, ଲାଜ ମାରିଲା। ମୁଁ ଯେତେବେଳେ ବାଟ ଘରକୁ ଆସିକିରି ଫେରେ ଯାଇକି ଦାଣ୍ଡରେ ବସିଛି, ଦାଣ୍ଡରୁ ଫେରେ ଘଣ୍ଟା ପରେ ଫେରେ ବାଟ ଘରକୁ ଆସିକି ଦୁଇ ହାତ ଡାକିଦେଲି, ହେ ମହାପ୍ରଭୁ ମୁଁ କ'ଣ ଖାଇବି। ଯେତିକି ଡାକିଦେଲା ପରେ ମୋ ମହାପ୍ରଭୁ ନିଜେ, ଗୋଟେ 60-70 ବର୍ଷର ବୁଢ଼ା, ଗୋଟେ କିଲୋମିଟର ଦୂରରୁ ଯୋଡ଼େ କାକୁଡ଼ି ମୋ ପାଇଁ ନେଇକିରି ଆସିଛି, ସେ ନା ମୋର ସେ ଶ୍ୱଶୁର ହେବେ, ମୁଁ ତାଙ୍କ ନାଁ କିଛି କହିପାରିବିନି। ମୁଁ ସେଇଠି ବସିଛି, ସେଇ ଦାଣ୍ଡ ଦ୍ୱାରା ମହାପ୍ରଭୁଙ୍କୁ ଡାକିକିରି ବସିଛି, ସେ ବୁଢ଼ା ଜଣକ ଆସିକିରି ମୋ ପଛପଟୁ ଆସିକି କହିଲେ ମା କିଏ ବସିଛ? ମୋ ଶ୍ୱଶୁରଙ୍କ ନାଁ ଧରିକିରି କହିଲେ ସେଇ ବସିଛ? ମୁଁ କହିଲି ନା ମୁଁ ବୋହୂ ବସିଛି। ନା ବୋହୂ? ମୁଁ କହିଲି ଆଜ୍ଞା। ନା ମା ବା, ସକାଳେ କାକୁଡ଼ି ତୋଳା ହୋଇଥିଲା ଆଉ ମୁଁ ଆଣିବି ବୋଲି ତୁମ ଘରକୁ ମୋର ମନ ନଥିଲା, ମୁଁ ସେଜ ପାରିଲା ବେଳକୁ ଏ କାକୁଡ଼ି 2 ମୁଁ ପାଇଲି, ମୁଁ ତଡ଼ା ଖଣ୍ଡେ ଧରିକିରି ଠୁକେଇ ଠୁକେଇ ଘିନିକିରି ଆସିଲି, ଇଏ କାକୁଡ଼ି 2 ନିଏ। ମୁଁ ସେତିକବେଳେ ସେ କାକୁଡ଼ି 2 ମୋ ଆଖି ଲୁହରେ ଧୋଇଦେଲି, ମୁଁ କହିଲି ମହାପ୍ରଭୁ ତୁ ଏ ନିଜେ ଏ କାକୁଡ଼ି 2 ପଠେଇ ଦେଇଛୁ, ମୁଁ ଏ ବିକଳରେ ଡାକିଛି ତୋତେ, ସେ କାକୁଡ଼ି 2 ମୋ ଲୁହରେ ମୁଁ ଧୋଇ ଦେଇକିରି
काटी खाई मो महाप्रभु को डाक शोची जय जगन्नाथ मो महाप्रभु विषय में विश्वास ए कृपा महाप्रभु आपतु आखिर लुहरे काकुड़ी की धोई महाप्रभु सब पेटर कथा जानती महाप्रभु बाटर कथा जानती महाप्रभु से नाटुआ ठाकुर धन्यवाद देवी जय जगन्नाथ प्रकृतर महाप्रभु प्रति समर्पित हो गले दुई हाथ टेकदेव खाईपाई क्योंटि ना क्योंटि महाप्रभु खाद्य जोगाड़ कर भक्त पुणी एकादशी खाद्य कौन खाइबा आवश्यकता हुए आसतु से भक्त को आम निश्चित भाव भक्तिर कथार प्रभु को आम दर्शन करवा प्रभुंर जो कृपा सानिध्य भक्त मान प्रदान करती से निश्चित भाव आम से भक्तिर कथार बुझीपर महाप्रभु भक्त सहित कि भाव में लीला कर जय जगन्नाथ आपण का ना टे शकुंतला छोटे मुठक सांगर बलंगा पाखु आ बलंगारु आपण आसी जड़े भक्ता कहीकि गले बलंगार सी सुंदर शाशु बो सी मो बोहू शाशु बहु भल अनुभव पाई महाप्रभु शाशुमा भी बोहू सहित आगन्नाथ दर्शन हम अनुभूति कौन पाई कह आज्ञा मु मोर आखि टे असुविधा थी डाक्तरखाना को गली देखापा डाक्तरखाना जो डाक्तर कहले आखि तुम खराब हो जाए चशमा तो मुझे मिल ना चशमा से हाँपा बराद है मुझे जगन्नाथ को डाकिली प्रभु कौन कल मो आखि जोड़ी को नहीं गल कांदी बहुत से प्रभु मुझे जी आग दर्शन करी तेपर मु घर को जी भाभी भी आसगला बेलू बाट चली पार नी मो स्वामी मत धरिक आणु था आसला बेलू ये दुआर मुहरे अरुणस्तम पाखे जड़े कोला ब्राह्मण जड़े कह माँ मंदिर को जीवू मुझे आज्ञा मत धरी धरी ने प्रथम मंगला आड़ती आते मत दर्शन करदे मत भोग टे नहीं नड़िया मत भोग करे कह माँ खेचाड़ी धूप हम खाई जीवू मुझे नाई सारे नाई भाई ना मो पा अच्छा घर मुझी आसली ठाकुराणी मंदिर को गली टे पोड़पिटा खाई घर को गली कौन कह आज्ञा अनुभूति कथा मो पुअर देह टे असुस्था सब डाक्तखाना चेन्नई टू भुवनेश्वर पूरी पर्यटन देखा कि कौते भल हलानी कहली धनरे डाक हाथ टेक जगन्नाथ मत रज्ञा कर मो पु को जगह रखी से जगह पुह को आज रखी मो पु को छाती में आणिकी आसबी दर्शन करी ने आज्ञा कौन कह मो जीवन में बहुत कष्ट कि बहु अनुभूति जीवन में बहुत कष्ट जानते कि कष्ट को अनुभव करना मुझे जगन्नाथ को डाके प्रभु तुम्हें मोर सा मो बाप माँ भाई बंधु सब किसी मोर आई दरकार नहीं प्रभु दर्शन एकादशी आसते ना जिते बड़े प्रति एकादशी की एकादशी आसपुर चार थर हो गलाम जिते बड़े चाहू से आसपार ठाकुर आज्ञा डोरी लगुच घर संसार भितर काम करू करू जगन्नाथ कथा टिके चिंता पड़ी आज्ञा सब बड़ा मोर सका उठिला चारिटा रात जगन्नाथ टी लगे थी पुणी शोला पर्यटन मुझ कर मोर से जगन्नाथ टी चल थी देखुनी कि देखुची करूनी हाँ आज एकादशी पुत्रता एकादशी दर्शन पाई आसादशी महादीप दर्शन करती आज्ञा मुझ रात दर्शन पर घर शुपर मुझे न देखला पर्यटन शोपारे एकादशी महादीप दर्शन कर पूरी जाते ना घरे देख ना घरे देखे गोटे थर देखी मंदिर भितर आउ देखिपार नहीं सब वाले आसी पार नहीं तेल लुण संसार सब वाले तो आसी हूँ तेल लुण संसार आसवा सका आसिक दर्शन कर जाऊ राति पी रही पार कि एकादशी महादीप को जय जगन्नाथ टीवी देख आज्ञा आज्ञा जय जगन्नाथ देख जोटि देखिले भी पुण्यता मिलला प्रभुंर कृपा मिल धन्यवाद देवी आपन को जय जगन्नाथ टीवी प्रति प्रकृतर जो आम भगवान को खोजा भगवान से उपस्थित रुहति भक्तर स्वर जो शुभ भक्त से भगवान से जीवे आसतु से भगवान कथा तो निश्चित भाव भक्त ही कहे जय जगन्नाथ आपण का ना टे कह मो ना दीपक कुमार साहू सरभाल झारसुगुड़ आसुगुड़ के आसे पूरी पहुँचे सर मु वर्ष को प्राय सब बेले आसे भगवान को डोरी लगे मुझे
भगवान को पाई आपण आसंती पुरी की कर्म भीतर जेते बेले रहंती कर्म रु टिके समय मिलिले प्रभु डकई दियंती दर्शन करबा पई आज्ञा प्रभुंकर जेते बेले डोरी लागे मु जेमती कोले भी जे कालियां को दर्शन करबा पई पले आसे कालियांकर दर्शन ए भावना चिंता मन भीतर आसिले घरे रहिबा को इच्छा होए ने कालिया जेते बेले डोरी लगेले घरे मोटे रहिबा पई इच्छा होए ने मु जेमती कोले भी आगे कालियांको पाकु दर्शन करबा पई पले आसे दर्शन रे करबा परे जेते बेले आसन दर्शन करी कि किछि विग्रह को देखिले ठाकुर को देखिले मुह को देखिले कि अनुभव कर कालिया देखंतु आज्ञा जगतर नाथ जगन्नाथ ताकू हृदय भितर दर्शन कले से जो निहाती भक्तर मनस्कामना परिपूर्ण करती आज्ञा हृदय देवता महाप्रभु जगन्नाथ गोटे आपणकर अनुभूति कहले ब्रह्म मुहूर्त आसी दर्शन करने को कार्यक्रम आम भक्त मानक नहीं भक्त सुंदर अनुभूति कथा कहते आम प्रभु को दर्शन कर आप दिनकर घटना गोटे कौन कह मुझे छोट बेलू जगन्नाथ विश्वास बापा माँ भी सब बेले जगन्नाथ को विश्वास करती मु अष्टम क्लास पढ़ुला बेलू आम सर्वहाल जगन्नाथ मंदिर को सब बेले दर्शन करने जाए भगवान जोटा कष्ट दियंती आज्ञा किंतु से कष्ट हेले हेले से देले हेले से निहाती आज्ञा भक्तर दुख को परिपूर्ण करती आज्ञा सेमती गोटे दिन घटना मन पक मो जीवन रे आज्ञा देखंतु मु पाठ पढ़ा रे एते एटा नुह किंतु भगवान मते चाकरी खंडे देले ता आगुरु भी मु 10 वर्ष हैला टेम्पोरारी चाकरी करथली आज्ञा सेठु भगवान तापरे मते गवर्नमेंट चाकरी देले मो चाकरी भितरे आज्ञा बहुत झड़ झंझा आछि तथापि जगन्नाथ मोर केमती परिपूर्ण करि दियंती आउ मोर मन दुख दूर करि दियंती मु किछि जानि पारे नै आज्ञा मोर मिसेस भी कैंसर पेशेंट आज्ञा मु हैदराबाद रे ट्रीटमेंट करैली भगवान से कैंसर पेशेंट को आज पर्यंत भल कर आज्ञा ए कटक रे मु सब बेले तीन तीन मास तीन तीन मास रे चेकअप आणुथिली भगवान को आम सेठु बस रे आमे भगवान चेकअप सरला परे आमे भगवान को दर्शन करबा पई पले आसु आज्ञा जाहो प्रभुंकर अनुभव आपण अति निकट रु पाइचंती अस्थाई कर्मनिजिकु तो स्थाई करिले स्थायित्व प्रभु जत करा पुणे आउ गोटे दुख आसला स्त्री कैंसर ता सत्य भी मनोबल न भांगी किसी कौन प्रकार बिव्रत न हो प्रभुंकर पदार को बिंदु को आश्रय कर आज्ञा भगवान को विश्वास करुले आज्ञा जिते झड़झा आसिक आसिले भगवान जो दियंती से सुखटा आउ भल लगे आज्ञा से आम बिव्रत न हो सब कठोर परिश्रम कर चलता उचित हाँ कठोर परिश्रम भगवान आसी था धन्यवाद देवी आपंकर अनुभूति पाई जय जगन्नाथ प्रकृत महाप्रभु पाखे जो कठोर परिश्रम करे महाप्रभु कृपा करें केते केते दुख को लेकिन आसुचार भक्त माने निजे कहते कष्ट आसूँ दुख आसूँ किसी प्रकार अनुभव आमको आसुनि आम महाप्रभु आम पाखे अच्छा आमको निश्चित ए सुरक्षा देवे एवं से विपदर उद्धार करेंगे आहरी अनेक भक्त भक्ता माने सब उपस्थित अच्छा जय जगन्नाथ कौन आप ना कहना नलिनी महाराणा कौट आसी सीडीए कटक कटक रु आज पूरी कल रात कथा ना ना कल रात आम आसु कल रात भी ठाकुर को दर्शन करूँ आउ रूम नहीं रही थी आज सका भी आस दर्शन करू आस पुरी रही कालिया दर्शन सर कि आज टी ब्राह्म मुहूर्त दर्शन करेंगे प्रथम दर्शन सका आसी दर्शन करेंगे आगुरी आसी ना मुहूर्त ना सका टाइम आगुरी के आसी ना अनुभूति कहतु कौन अनुभूति कहवापी आसी खुशी आज्ञा अनुभूति या कि बर्षे ते डिसेम्बर 23 रे 20 तारीख रे बापा डेट हो गला
ବାପାଙ୍କର ଦେହ ଖରାପ ଥିଲା, ଅଶ୍ୱିନୀରେ ପଡ଼ିଥିଲେ, ଡକ୍ଟର ଫେରାଇଦେଲେ, କହିଲେ ଘରକୁ ନେଇଯାଅ। ଆମେ ଘରକୁ ନେଇ ଆସିଲୁ, ବାପା 3 ମାସ ଖଣ୍ଡେ ପଡ଼ିକି ରହିଲେ ଘରେ। 3 ମାସ ବାପାଙ୍କର ସେବା କଲା ପରେ ବି ବାପା ଭଲ ହେଲେନି, ଡକ୍ଟର ତ କହିଲେ ସେ ଆଉ ନୁହଁ ବୋଲି ଆମେ ଘରକୁ ନେଇ ଆସିଲୁ। ତାପରେ ଦିନେ ଏମିତି ସକାଳୁ ମୁଁ ରୋଷେଇବାସ ସାରିକି ବାପାଙ୍କ ପାଖକୁ ଆସିଲି। ବାପାଙ୍କ ପାଖକୁ ଯେତେବେଳେ ଆସିଲି ଖାଇବା ନେଇକି ଆସିଲି, ଖାଇବା ଦେଇକି ପଳାଇଲି। ପୁଣି କାମ ସାରିକି ଠାକୁର ଟିକେ ସେଦିନ ଲେଟ୍ରେ ମୁଁ ଠାକୁର ପୂଜା କରିଥିଲି। ଠାକୁର ପୂଜା କଲାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ବାପାଙ୍କର ବହୁତ ମାନେ କଷ୍ଟ ବହୁତ ସହିଲେଣି ସେ, ଆଉ ସେ ଏତେ ଯନ୍ତ୍ରଣା ମୁଁ ସହି ମାନେ ସେ ସହିପାରୁନାହାନ୍ତି, ମୁଁ ବି ଆଉ ଦେଖିପାରୁନି। ମୁଁ ସବୁବେଳେ ସକାଳୁ ସନ୍ଧ୍ୟା ଯାକ ବାପାଙ୍କ ପାଖରେ ରହୁଛି ନା, ମୁଁ ବି ଆଉ ଦେଖିପାରୁନି ତାଙ୍କ ଯନ୍ତ୍ରଣା କି କଷ୍ଟ, ସେ ବି ଆଉ ସହିପାରୁନାହାନ୍ତି। ପ୍ରଭୁ ତୁମେ ଯଦି ସତରେ ପ୍ରଭୁ ଥିବ, ବାପା ପୁରୀ ଯିବେ ବୋଲି ସବୁବେଳେ କହୁଥିଲେ ତ ଯାଇପାରିଲେନି, ଆଉ ଆପଣ ତାଙ୍କୁ ମୁକ୍ତି ଦେଇଦିଅନ୍ତୁ। ମୁଁ ସେତିକି କହିକି ପ୍ରଭୁକୁ ମୁଣ୍ଡିଆ ମାରିକି ଘରୁ ଠାକୁର ପୂଜା କରିକି ବାପାଙ୍କ ପାଖକୁ ଆସିଲି। ମୁଁ 1:30 ବେଳେ ମୁଣ୍ଡିଆ ମାରିକି ଆସିଲି, ବାପା 3:45 ଭିତରେ ଚାଲିଗଲେ। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ମହାପ୍ରଭୁ ବି ଉଦ୍ଧାର କରିଛନ୍ତି, କାରଣ କଷ୍ଟ ସହିବା ଅପେକ୍ଷା କଷ୍ଟକୁ ତ ବାପାଙ୍କର କଷ୍ଟ ଦେଖି ହେବନି, କୌଣସି ସନ୍ତାନ ଦେଖିପାରିବ ନାହିଁ। ପ୍ରକୃତରେ ଆପଣ ବୁଝିଲେ ସେଇଠୁ ମହାପ୍ରଭୁଙ୍କୁ ଦୁଃଖରେ ହେଉ ଯାହା ବି ସୁଖରେ ହେଉ ଯେତେବେଳେ ବି ଡାକିଲେ ମହାପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଆସିଲା। ଆଜ୍ଞା, ମୋର ସେଇଦିନଠୁ ପ୍ରଭୁଙ୍କ ପ୍ରତି ମୁଁ ଜାଣିଲି ଯେ ନାଇଁ, ଡାକିଲେ ପ୍ରଭୁ ଶୁଣନ୍ତି। ସେଇଦିନ ଆମେ ସ୍ୱର୍ଗଦ୍ୱାର ଆଣିଥିଲୁ ପଡ଼ିଆକୁ, ବାପାଙ୍କର ଇଚ୍ଛା ଥିଲା ନା ପୁରୀ ଆସିବାକୁ, ତ ବଞ୍ଚିଥିଲେ ଆସିପାରିଲେନି, ମଲା ପରେ ଆମେ ସ୍ୱର୍ଗଦ୍ୱାର ଆଣିକି। ବହୁତ ବହୁତ ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି କୃପା ମଧ୍ୟ ମହାପ୍ରଭୁଙ୍କର ପାଇଛନ୍ତି। ବାସ୍ତବରେ ଜୀବନରେ ଥିଲା ଯାଏ ଆମେ ଆସୁଥାଏ ସେ କ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଶେଷ ଇଚ୍ଛା ଥାଏ ଯେତେବେଳେ ଜୀବନ ଭିତରେ ନ ଯାଇପାରେ, ଯଦି ମୋର ଦେହ ତ୍ୟାଗ କରେ ଏ ଶରୀରରୁ ଆତ୍ମା ପଳେଇଯାଏ, ତଥାପି ମହାପ୍ରଭୁ ଆପଣଙ୍କ କୃପା କରିବେ ସ୍ୱର୍ଗଦ୍ୱାରେ ମୋତେ ଟିକେ ଦାହ କରିବାରେ କରୁଣା କରିଥିବେ, ମହାପ୍ରଭୁ ମଧ୍ୟ କରିଥାନ୍ତି। ଆସନ୍ତୁ, ଯିଏ ପ୍ରଭୁଙ୍କୁ ଦେଖିବାକୁ ଆସେ ଦର୍ଶନ ଦିଅନ୍ତି, ଦର୍ଶନର ଦର୍ଶନ ପ୍ରାପ୍ତ ହୋଇକି ଯଦି ଇଏ ଧାମ ତ୍ୟାଗ କରେ ତାକୁ ମୁକ୍ତି ଦିଅନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ଜ୍ୟୋତିପାତ୍ର। ଜ୍ୟୋତିପାତ୍ର କେଉଁଠୁ ଆସିଛନ୍ତି? ବରହମପୁର। ବରହମପୁର କେତେ ଜଣ ଆସିଛନ୍ତି ବରହମପୁର? ଆମେ ଆସିଥିଲୁ 13 ଜଣ, ଗଙ୍ଗାସାଗର ଗଲୁ, ଗଲାବେଳେ ତାଙ୍କେ 9 ଜଣ ହେଇଗଲେ, ଆମେ 4 ଜଣ ଅଲଗା ହେଇଗଲୁ। ହେଲେ ଆମେ ଡାକିଲୁ ଠାକୁରଙ୍କୁ କେମିତି ଆମେ ଯିବୁ, ଆମେ ତ 4 ଜଣ ଅଲଗା ହେଇଗଲୁ। ବେଲା ବେଳକୁ ଗୋଟେ ଟ୍ୟାକ୍ସିବାଲା ଆସିଲା ଆମ ପାଖକୁ, ଆସିକି ଆମକୁ ସୁବିଧା ଜାଗାରେ ନେଇକିରି ସରକାର ଗଭର୍ଣ୍ଣମେଣ୍ଟ ଜାଗାରେ ନେଇକି ଆମକୁ ପହଞ୍ଚିଦେଲା। ଆମେ କ'ଣ କଲୁ, ସେ 4 ଜଣ ଆମେ ସବୁ ସୁବିଧା ପାଇଗଲୁ। ସୁବିଧା ପାଇକି ଆମେ ଗଙ୍ଗାସାଗର ବୁଡ଼ ପାରିକିରି ଆସିଲୁ। ଆସିଲା ପରେ ତାଙ୍କେ ବରହମପୁର 3 ଜଣ ଗଲେ ହେରି, ଆଉ ତାପରେ ମୁଁ ପୁରୀ ଏକଲା ଆସିଲି। ଏକଲା ଆସିଲା ବେଳକୁ ମୁଁ ଏକଲା ହେଇଗଲି, ବାଟରେ ଲାଷ୍ଟ ଟ୍ରେନ୍ଟା ମୁଁ ପାଇଲି। ହେଲେ ମୁଁ ଜଗନ୍ନାଥ ଡାକେ ଯେ ଜଣେ ହେକା ମୋ ପାଖରେ ଗୋଟେ ଗୁଣ୍ଡା ଲୋକଟେ ଥିଲା, ସେ ମୁଁ ଭାବିଲି କେମିତି ପଇସାପତ୍ର ମୁଁ ନେଇଯିବ, ଜଗନ୍ନାଥ ମୁଁ କେମିତି ଏଥିରୁ ଜଗନ୍ନାଥ ଧାମକୁ କେମିତି ଯିବି, ମୁଁ ଜଗନ୍ନାଥ କେମିତି ମୋତେ ଉଦ୍ଧାର କରନ୍ତୁ, ମୁଁ କେମିତି ଯାଇକି ତାଙ୍କ ଧାନରେ ପହଞ୍ଚିବି। କିନ୍ତୁ ଠିକ୍ ଟାଇମ୍ରେ ଆସିକିରି ମୁଁ ଜଗନ୍ନାଥ ଧାମରେ ପହଞ୍ଚିଲି। ଏବେ 3 ଦିନ ହେଲା ମୁଁ ଏଇଠି ଅଛି, ମୁଁ ଆଜି ରିଟର୍ନ ହେଇଯିବି। ସମସ୍ତେ ଗଲେ ତୀର୍ଥ ଗଙ୍ଗାସାଗରକୁ, କିନ୍ତୁ ଆପଣ ଏକା ଆସିଗଲେ ଶ୍ରୀକ୍ଷେତ୍ରକୁ। ପ୍ରଭୁଙ୍କ ଯୋଗ ଯାହା ଦରକାର, ଯିଏ ଦର୍ଶନ କରିବାର ଯୋଗ ଯାହାର ଥିବ ସେ କରିବ। ମୁଁ ତ ସେଥିରେ ହଇରାଣ ହେଇଯାଇଥିଲି, ମୁଁ ବୋଲି ମୁଁ ଏଥିରେ ହଇରାଣ ହେଇଗଲି, ଜଗନ୍ନାଥ ମୋତେ କେମିତି ସାହାଯ୍ୟ କର, ମୁଁ କେମିତି ତୁମ ଥାନରେ ମୁଁ ପହଞ୍ଚିବି। ବେଳା ବେଳକୁ ମାତ୍ର ଜଗନ୍ନାଥ କୃପାରୁ ମୁଁ ଏଠି ପହଞ୍ଚିଗଲି, ପହଞ୍ଚିକରି ମୁଁ ଦର୍ଶନ ଭଲ ପାଇଲି, ମୁଁ ଆଜି ରିଟର୍ନ ହେଇଯିବି ବରହମପୁର। ହଉ, ଜଗନ୍ନାଥଙ୍କର ଦର୍ଶନ ତ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଆସିଥାନ୍ତି ଆଜି ଦର୍ଶନ କରିବାକୁ, କିଏ ଗଙ୍ଗାସାଗର କରିକି ଆସିଥାନ୍ତି, କିଏ ତୀର୍ଥ କରିକି ଆସିଥାନ୍ତି, କିଏ ଧାମ କରିକି ଆସିଥାନ୍ତି, ସମସ୍ତେ ସେ ଧାମ ବୁଲି ବୁଲି ଶେଷରେ ଶ୍ରେଷ୍ଠ ଧାମ ଜଗନ୍ନାଥଙ୍କ ଧାମକୁ ଆସିଥାନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତିର କଥା ସ୍ୱଳ୍ପ ସମୟ ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ଦର୍ଶନ, ତୀର୍ଥର ମହାତ୍ମ୍ୟ, କ୍ଷେତ୍ରର ମହାତ୍ମ୍ୟ, ପ୍ରଭୁଙ୍କ ଦର୍ଶନର ମହାତ୍ମ୍ୟ ସବୁ ବ୍ୟାଖ୍ୟା କରିଛନ୍ତି, ଆପଣ ଅନୁଭବ କରିଛନ୍ତି। ଆଜି ପୁତ୍ରତା ଏକାଦଶୀର ବ୍ରତ ଯେଉଁମାନେ କରୁଛନ୍ତି ସେ ପ୍ରଭୁଙ୍କ କୃପା ପାଇବେ। ଆପଣ ବି ଅପେକ୍ଷା କରିଛନ୍ତି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ପାଇଁ, ସୂର୍ଯ୍ୟଙ୍କର ଦର୍ଶନ ସେଇ ତୀର୍ଥରାଜ ମହୋଦଧି। କିନ୍ତୁ ବର୍ତ୍ତମାନ ସେ ପତିତ ପାବନଙ୍କର ଯେତେବେଳେ ଅବକାଶ ନୀତି ବଢ଼ୁଅଛି, ସେ ଅବକାଶକୁ ଦର୍ଶନ କରି ପାରମ୍ପରିକ ଭଜନ ସହିତ ପଥ ଅତିକ୍ରମ କରି ତୀର୍ଥରାଜ ମହୋଦଧି କୂଳକୁ ଯାଇ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।